ଆପଣ ମାନେ କେନ୍ତା ଅଛନ୍? ଆଶା କରୁଥିବେ ଭଲ ଥିବେ। ମୁଇଁ ବଢ଼ିଆ ଅଛେଁ। ଆଉ ମୁଇଁ ଆସିଛେଁ ଏଇଟା ମୋର ମା ଘର ଗାଁ। ଆଉ ଇନ ଚାଲିଛି ଧନୁଯାତ୍ରା ବେଲେ ଆଜି ଦେଖି ଯାଉଛେଁ। ତ ମୋ ସାଙ୍ଗେ ଚାଲୁନ୍, କାଣା କାଣା କଲି ଯେ ଦେଖାମି। ତ ଏଇଟା ଆମେ ପହଲା ଚାଲି ଚାଲି ଯାଉଛୁଁ, ବହୁତ ଭିଡ଼ ଅଛେ। ଆଉ ଚାରିଚକିଆରେ ଆବାର ପସିବଲ ନିସେ, ଟୁ ହ୍ୱିଲର ସାମର ଠାନେ ହେତ୍କି ନିନା। ଭାଇ ଗୋଟେ ବାଇକ୍ରେ ଯାଇଛେ ଆର୍ ଗୋଟେ ବାଇକ୍ ଘରେ ରଖା ହେଇଛେ, ବେଲେ ଆମେ ଚାଲି ଚାଲି ଯାଉଛୁଁ। ବେଶୀ ଦୂର ବି ନିନା, ପାଖଟା ଅଛେ। ଭିଡ଼ିଓ କେ ପୁରା ଲାଷ୍ଟ ତକ ଦେଖିବେ। ଭିଡ଼ିଓ କେନ୍ତା ଲାଗ୍ଲା ଯେ କହିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ କରିବେ, କମେଣ୍ଟ ବି କରିବେ। ବହୁତ ଭିଡ଼ ଅଛେ। ବାଇକ୍ ବାଇକ୍ ଫୋର୍ହ୍ୱିଲର ଅଟୋ ବାଇକ୍ ପହଞ୍ଚିଗଲୁ। କେତେ ଭିଡ଼, ବେଲୁନ ଖୁଲା କେନ ଅଛି ଦେଖ ଗୋ। ଇଟା ହଉଛନ୍ କୃଷ୍ଣ, ବେଲେ ଯିଏ କୃଷ୍ଣ ରୋଲ୍ କରିଛନ୍। ଆଉ ହେଆଡ଼େ ଯେନ୍ ଷ୍ଟେଜ୍ ଶୋ ବି ହଉଛେ, ଷ୍ଟେଜ୍ ଶୋରେ କ'ଣ ସବୁ କାଣା ପ୍ରୋଗ୍ରାମ୍ ଚାଲିଥିଲା, ତ ଆମେ ଜଷ୍ଟ ଏଣ୍ଟ୍ରି କରୁନୁ। ବୋଲେ ଇଟା କୃଷ୍ଣ ମହାପ୍ରଭୁ ଷ୍ଟାର୍ଟିଂରେ ହେଉଛେ, ଆଉ ଇଆଡ଼େ ଯେନ୍ଟା ଷ୍ଟେଜ୍ ଅଛେ ହେଟା କାଣା ପ୍ରୋଗ୍ରାମ୍ ମାନେ ଚାଲିଛେ। ଆଉ ମା ମାନେ ଇନ ବସିଥିଲେ, ମା ମାନେ ବହୁତ ଆଗରୁ ପଲେଇ ଆସିଥିଲେ ନା। ଆମେ 8 ବଜେ ଆଡ଼େ ଆଇଲୁ, ଆଉ ସେ ଆଡ଼େ କଂସର ଷ୍ଟାଚ୍ୟୁ କରାହେଇଛି, ଯେନ୍ଟାକି କଂସକେ ମରାଯାଏସି, କଂସ ବଧ ହେସି ସେଦିନ। ତା ଇଟା ଲାଷ୍ଟ ଡେ ଥିଲା। ଆଉ ବାକି ଆଉ କାଣା କାଣା କରିଛନ୍ ଯେ ବି ଦେଖ୍ମୁ। ଆମେ ବେଶୀ ଟାଇମ୍ ନେ ରହି, ସବକ ଦେହ ବି ଖରାପ, ଥଣ୍ଡା ହେଉଥିଲା, ଛୁଆ ଗୋଟିକେ ବି ଧରିକିନା ଯାଇଥିନୁ। ବେଲେ ଆମେ ଜଲ୍ଦି ପଲେଇ ଆନୁ, ଖାଲି ଖାନା ପିନା କନୁ, ବୁଲାକିନ୍ଦ୍ରା କନୁ, ଷ୍ଟେଜ୍ ଶୋ ଟିକେ ବାଗି ଦେଖ୍ନୁ, ଆରୁ ପଲେଇ ଆନୁ। ଆଉ ମୀନା ବଜାର ଆଡ଼େ ବହୁତ ଡଷ୍ଟ ଥିଲା, ବେଲେ ହେଆଡ଼େ ଫିନ୍ସି ସାମାନ ଆଡ଼େ କିଛି ନାଇଁ, ବୁଲା କିନ୍ଦ୍ରା ନାଇଁ କରି ଖାଲି ହେନ୍ତା ଟିକେ କିନ୍ଦ୍ରା କିନ୍ଦ୍ରି କନୁ ନ। ଆଉ ଇଟା ରିଦ୍ଧି ସାଙ୍ଗେ ଫଟୋ ଉଠାଇବା ଲାଗି ଆନୁ, ବାକି ଅନ୍ଧାର ହେଉଥିଲା ଯେ ଆମେ ଫଟୋ ବି ନାଇଁ ଉଠି ହେନ, ଖାଲି ଦେଖ୍ନୁ। ଆଉ କେଁ ରିଦ୍ଧିକି ଆକ୍ଚୁଆଲି ଇଟା ଘୋଡ଼ା ଦେଖାବା ଲାଗି ମୁଇଁ ଆଣିଥିନି, ବାକି ସେ ଘୋଡ଼ାକେ ନାଇଁ ଦେଖୁଥାଏ, କୃଷ୍ଣ ମହାପ୍ରଭୁକେ ଦେଖୁଥିଲା। ବେଲେ ଇଟା ଦେଖା ଦେଖି କନୁ, ତାପରେ ଫେର୍ ଖାଇବା ଲାଗି ଯିମୁ। ପହଲା ଆକ୍ଚୁଆଲି ଖାଇବା ଲାଗି କେଜିଥିନୁ, ବାକି ଇଆଡ଼େ ଦେଖ୍ନୁ ବେଲେ କୃଷ୍ଣ ମହାପ୍ରଭୁକେ ନାଉ ଥିଲେ, ବେଲେ ହେଟା ଦେଖ୍ବାର୍ ଲାଗି ପଲେଇ ଆନୁ। ଖାଇବା ଠାନେ ଆକ୍ଚୁଆଲି ବହୁତ ଭିଡ଼ ଥିଲା, ଆର୍ ଇଟା ଜଷ୍ଟ ଷ୍ଟାର୍ଟ ହେଉଥିଲା ଏକା ପ୍ରୋଗ୍ରାମ, ଠିକ୍ ଟାଇମ୍ରେ ଆମେ ଆସିଥିନୁ, ବେଶୀ ଡେରିରେ ନାଇଁ କି ବେଶୀ ଜଲ୍ଦିରେ ନାଇଁ। ବାକି ମା ମାନେ ବହୁତ ଆଗରୁ ଆସିଥିଲେ, କାଁ ଯେକି ତାଙ୍କେ ସିଟ୍ ମିଳିବାର ମୁସ୍କିଲ ଥିଲା, ଆର୍ ଆଗରୁ ଏକା ଷ୍ଟେଜ୍ ଶୋ ମାନେ ଷ୍ଟାର୍ଟ ହେଇଯାଇଥିଲା ନା ବହୁତ ଆଗରୁ, ଡ୍ୟାନ୍ସ ମାନେ ଯେନ୍ଟାକି ଇଟା ଡ୍ୟାନ୍ସ ହେଉଛେ ଦେଖୁନ୍। ଆଉ ଆଉ କାଣା କାଣା କରିଛେ ଯେ ଦେଖିମି, ମୋର ଭିଡ଼ିଓ ପୁରା ଲାଷ୍ଟ ତକ ଦେଖୁନ୍। ଏନ୍ତା ତ କିଛି ନାଇଁ, ଯେ ଯାତ୍ରା ଆର ମେଲାରେ ଏକା ଯାହା ହେଇଥିବା ଦେଖିଛେ, ଆଉ ବାକି ଯାହା ବି ହେଇଛି ଦେଖେଇଛେ। ଆଉ ତାପରେ ଆମେ ଇଆଡ଼େ ଆସିଥିନୁ ଚାଟ୍ ଖାଇବା ଲାଗି, ଫାଷ୍ଟ ଚାଟ୍ ଖାଇନୁ, ତାପରେ ଚାଉମିନ୍ ଖାଇନୁ, ତାପରେ ମଞ୍ଚୁରିଆନ୍ ଖାଇନୁ, ତାପରେ ମଥୁରା କେକ୍ ଖାଇନୁ, ବହୁତ କିଛି ଖାଇନୁ, ଟିକେ ବୁଲୁଥିନୁ ଖାଉଥିନୁ, ଟିକେ ବୁଲୁଥିନୁ ଖାଉଥିନୁ। ବୋଲେ ମୁଁ ସବୁ ଜିନିଷ ସୁଟ୍ ବି ନେଇ କରିପାରୁଥିଲି, ଆଉ ଆକ୍ଚୁଆଲି ମୋର ଦେହ ବି ଭଲ ନା, ଥଣ୍ଡା ବହୁତ ହେଇଯାଉଛେ, ବେଲେ ଏଥିରେ ଯେତେ ହେଇଛେ ହେତ୍କି ଏକା ସୁଟ୍ କରିଛେଁ। ତ ଏଇଟା ଚାଟ୍ ଖାଉଥିନୁ, ରିଦ୍ଧି କେନ୍ତା ଖାଇମି ବୋଲିକିନା ସ୍ପୁନ୍ ନେବା ଲାଗି, ଚାଉମିନ୍ କି ଚାଟ୍ ଆଜି ଚାଉମିନ୍ ହେବ ଧୀରେ, ଖାଇ ସାରିଲା ପରେ ବି ସେ ରିଦ୍ଧି ଗୋଟେ କେ ବି ଚାଉମିନ୍ ନି ଛାଡ଼ୁଥାଏ, ପୁରା ଲାଷ୍ଟ ତକ ଖାଇଲା, ସେ ତ ସ୍ପୁନ୍ କେ ବି ଖାଇ ଦେଉଥିଲା।
ତାକେ ଖାଇଲା ବେଲେ ନେଇ ଖାଉଥାଏ, ବାକି ଯେତେବେଲେ ସରି ହେଲା ସେ ସେତିକି ବେଲେ ଖାଇମି ବୋଲିଥିଲା। ତ ଏଇଟା ହେଟା ଟିକେ ଭିଡ଼ିଓ କରିଛେ। ଆଉ ଇଟା ଯେନ୍ କଂସ ଦେଖୁଛନ୍, ଇଟାକେ ମରାଯିବା, ବହୁତ ଡେରିରେ ମରାଯାଏସି, ରାତିରେ 1-2 ବାଜି ଯାଏସି, ଆର୍ ହେତ୍କି ବେଲେ ତ ଆମେ ନାଇଁ ରହି। ତ ସେ 11 ବଜା ତକ ରହେନୁ। ଏଇଟା ବେଲୁନ୍ ଗୋଟେ ଘିନି ଦେଲା କେ, ରିଦ୍ଧି ବୁଲୁଥିଲା ବେଲୁନ୍ ଧରିକିନା। ଆଉ ଏଇନ ଫ୍ରିରେ ଚା ବି ଦିଆହେଉଥିଲା, ତ ଆମେ ଚା ମାନେ ବି ପିଇନୁ। ଆଉ ଏଇଟା ରାହାଟି ଦୁଲି ଆଡ଼େ ଏସିନୁ ବସ୍ବା ଲାଗି, ଯେନ୍ ଝୁଲା ନି କେଁ, ଯେନ୍ ରାହାଟି ଦୁଲି କି କାଣା ବୋଲ୍ସନ୍ ଯେ ନେଇ ଜାନେ, ଏଇଟା ଯେନ୍ ଅଟକିଛେ ଦେଖୁନି ବଡ଼ଟା, ଏଇଟା ବସ୍ବା ଲାଗି ଆସିଥିନୁ। ବାକି ଏତେ ଭିଡ଼ ଆଉ ଏତେ ଝଗଡ଼ା ହେଉଥିଲେ ବୋଲେ ପୁରା କୁଚା ପେଲା ହେଉଥିଲା ବୋଲେ ଆମେ ଟିକେଟ୍ କର୍ମୁ କି ନେଇ ଭାବନୁ। ଆଉ ଏକ୍ଚୁଆଲି ଦାଦାର ସାଙ୍ଗ ଗୋଟେ ଟିକେଟ୍ କରିଥିଲା, ବାକି ବସି ନି ପାରିଲା ବେଲେ ସେ ଟିକେଟ୍ ରିଟର୍ଣ୍ଣ କରିବା ଲାଗି ଯାଉଥିଲା, ଯେ ଭାବନୁ କି ଆମେ ଆଉ ନେଇ ବସୁ। ଦିଦିକେ ବି ଧରିଥିନୁ, ସେ ତାକେ ଫିର୍ ଗୋଟେ ଲୋକ ଯୋଗବାକେ ପଡ଼ବା, ହେତିର କାଜ ଯେ ଆମେ ନେଇ ବସୁ ବେନୁ, ଆଉ ନେଇ ଏକା ବସି। ବହୁତ ଭିଡ଼ ବି ଥିଲା ଏକ୍ଚୁଆଲି, ବ୍ରେକ୍ ଡ୍ୟାନ୍ସ ବି ବସ୍ମୁ ବୋଲିଥିନୁ, ବ୍ରେକ୍ ଡ୍ୟାନ୍ସ ବି ନେଇ ବସି। ଆଉ ରିଦ୍ଧିକେ ହେଇ ଯେନ୍ ଏରୋପ୍ଲେନ୍ ହେଟା ମାନେ ପଚାରି ଅଛେ, ହେଟା ବସାମୁ ଭାବୁଥିନୁ, ଯେ ହେଟା ମାନେ ବି ପ୍ରାୟ ଭିଡ଼ ଏକା ଥିଲା। ଆଉ ସେ ଆଗରୁ ବି ବସିଥିଲା ନ, ଦାଦା ଘରେ ତ ବହୁତ ଥର ଆସିଥିଲେ ନ, ଦାଦା ଘରେ ସବୁଥର ଆସୁଥିଲେ ବେଲେ ଚଲେ। ତ ଏଇଟା ବ୍ରେକ୍ ଡ୍ୟାନ୍ସ ହେ, ବହୁତ ଭିଡ଼ ଥିଲା, ହେନ୍ତା ହିଁ ବହୁତ ଟାଇମ୍ ୱେଟ୍ କରୁନୁ, ଆର୍ ଫେର୍ ବସ୍ବା ଲାଗି ୱେଟ୍ କର୍ମୁ ବେଲେ ନାଇଁ ପୁଷେ। ଦେଖୁନ୍ କେତେ ଭିଡ଼ ଥିଲା, ଆପଣମାନେ ତ ଦେଖିପାରୁଥିବେ, ତ ହେଥିରେ ଯାଉ ନେଇ ବସିନା। ରିଦ୍ଧି ବି ଇରିଟେଡ୍ ହେଉଥିଲା ଏଇଟା ମାନେ ଦେଖ୍ବା ଲାଗି, ତ ଆମେ ନେ କରିନୁ। ତାପରେ ଆଇସ୍କ୍ରିମ୍ ଟିକେ ଖାଇବା ଲାଗି ଗନୁ। ଏଇଟା ଆଇସ୍କ୍ରିମ୍ ଇ ବର୍ଷ ଏକ୍ଚୁଆଲି ଆମର ବଙ୍ଗମୁଣ୍ଡାରେ ବହୁତ ବଢ଼ିଆ ଧନୁଯାତ୍ରା ହେଇଥିଲା, କେବେ ବି ଏତିକି ଭଲସେ ନାଇଁ ହେତେ, ଆଉ 2 ବର୍ଷ ବନ୍ଦ ବି ହେଇଯାଇଥିଲା ବେଲେ ଏ ବର୍ଷ ଷ୍ଟାର୍ଟ ହେଲା ବେଲେ ବହୁତ ବଢ଼ିଆ ସେ କରିଥିଲେ। ଆଉ ଏଇଟା ଦେଖୁନ୍ ଆଇସ୍କ୍ରିମ୍ ଖାଉଥିନୁ ଆମେ, ମୁଇଁ ତ ନେଇ ଖାଇ, ଥଣ୍ଡା ହେଇଥିଲା ଯେ ମୁଁ ଜଷ୍ଟ ଟିକେ ନା ଟେଷ୍ଟ କଲି। ଆଉ ଏଇଟା ଭାବି ଗୋଟେ ଆଇସ୍କ୍ରିମ୍ ଖାଇଲେ, ରିଦ୍ଧି ଆଗରୁ ଏକା ବହୁତ ସାରା ଆଇସ୍କ୍ରିମ୍ ଖାଇଥିଲା ନା, ସେ ଏଣ୍ଟ୍ରି କରୁନ୍ ସେ ତ ପହଲା ଆଇସ୍କ୍ରିମ୍ ଖାଇଲା, ତାପରେ ଆଇସ୍କ୍ରିମ୍ ଖାଇଲା, 2ଟା ଆଇସ୍କ୍ରିମ୍ ଖାଇଥିବା, ତାପରେ କୁରକୁରି ଲିସ୍ ଖାଇଥିଲା ବେଲେ ଖାଲି ଲାଷ୍ଟ ଆଡ଼କେ ଏଇଟା ତାକେ ଆଇସ୍କ୍ରିମ୍ ନେଇ ଦେନା, ଫିର୍ ବି ଟିକେ ଟିକେ ଆମନୁ ଖାଇଲା। ଆଉ 2ଟାକେ ମାଗନୁ, ଆଉ ସବୁ ଟିକେ ଟିକେ ସେୟାରିଂ କରିକରି ଖାଇନୁ। ଏଇଟା ମୁଇଁ ଟିକେ ତାଙ୍କନୁ ଟେଷ୍ଟ କରୁଛେ ଖାଲି, ମୋର ଲାଗି ଏକ୍ସଟ୍ରା ନାଇଁ ମାଗି। ଭଲ ଲାଗୁଥିଲା ବାକି ଆଇସ୍କ୍ରିମ୍, ଭଲ ଭଲ ଫ୍ଲେଭର୍ର ଥିଲା, ଚକୋଲେଟ୍ ଫ୍ଲେଭର୍ର ଥିଲା। ତାପରେ ଏଇଟା ଫେର୍ ଗୋଟେ ଜାଗାରେ ବସ୍ନୁ ଟିକେ ଷ୍ଟେଜ୍ ସୋ ଦେଖ୍ବାର୍ ଲାଗି, ବାକି ଦେଖିନି ହେଉଥାଇ, ଆଉ ବହୁତ ଭିଡ଼ ଥିଲା, ଡଷ୍ଟ ବି ବହୁତ ଥିଲା। ତ ଏଇଟା ରିଦ୍ଧିର ଚାଲ ଥିଲା କୁରକୁରେ ଖିଆ, ସେ ସବୁବେଳେ କୁରକୁରେ ଏକା ଖାଉଥିଲା। ଦୋସା ଦୋସି ଆମେ ଖାଇସାରିଥିନୁ ନା, ଏଇଟା ମୁଁ ବ୍ଲଗ୍ରେ ନାଇଁ କରେ କି ଭିଡ଼ିଓ ନାଇଁ କରେ। ତାପରେ ଏଇଟା ପ୍ରୋଗ୍ରାମ ଷ୍ଟେଜ୍ ସୋ ଆଡ଼େ ତାପରେ ଇ ଷ୍ଟେଜ୍ ସୋ ଟିକେ ଦେଖ୍ନୁ, ଫେର୍ ବସ୍ନୁ, ଚା ଚୁଆ ପିନୁ, ଘରକେ ପଲେଇ ଆଇନୁ। ଏତ୍କି ଏକା ଆଜିର ଭିଡ଼ିଓରେ, ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ।